କଣ୍ଟାବାଞ୍ଜି ପୋଲିସ ଆଜି 9 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ସକାଳ ପ୍ରାୟ 7 ଘଣ୍ଟା ସମୟରେ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ବେଲପଡ଼ା ନିକଟସ୍ଥ ଯୁବା ଗ୍ରାମର 2 ଜଣ ପୁରୁଷ 7 ଜଣ ମହିଳାଙ୍କ ସମେତ 7 ଜଣ ଛୁଆକୁ ନେଇ ବାହାର ରାଜ୍ୟକୁ କାମ କରିବାକୁ ଯିବା ପାଇଁ ଟ୍ରେନ୍ ଅପେକ୍ଷାରେ ରହିଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ଏ ସଂକ୍ରାନ୍ତରେ କଣ୍ଟାବାଞ୍ଜି ପୋଲିସ ଥାନା କେସ୍ ନମ୍ବର 295/19 ମାମଲା ରୁଜୁ କରିଥିବା ଜଣାଯାଇଛି। ପୋଲିସ ଶ୍ରମିକମାନଙ୍କୁ ଉଦ୍ଧାର କରିଛି, ହେଲେ ଦାଦନ ଦଲାଲ ବା ସର୍ଦ୍ଦାରକୁ ଗିରଫ କରିବାରେ ବିଫଳ ହୋଇଛି। ଉଦ୍ଧାର ଶ୍ରମିକଙ୍କ କହିବା ଅନୁସାରେ ସେମାନେ ଆଜିକୁ ପ୍ରାୟ 10 ବର୍ଷ ହେଲା ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ତାଙ୍କ ଗ୍ରାମରେ ସରକାରୀ ଯୋଜନାଗୁଡ଼ିକ ଲାଭରୁ ସେମାନେ ବଞ୍ଚିତ ରହୁଛନ୍ତି, ମନରେଗା ଯୋଜନାରେ କାମ ମିଳୁନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କୁ ବାଧ୍ୟ ହୋଇ ବାହାର ରାଜ୍ୟକୁ କାମ ପାଇଁ ଯିବାକୁ ପଡ଼ୁଛି। ଆର ଏଇଟା ଥାନା ବାଲି ଧରିଲେ ଆରୁ ଷ୍ଟେସନରୁ ଏଇଟା ଆମକେ ଆଣିବା ଇନକେ ଆଣିଲି ଆଜି ସକାଳେ ଟ୍ରେନ୍ରେ ନିଜେ ନେଇ ଆସିଥିଲା ଆଜ୍ଞା ଟ୍ରେନ୍ ନେଇ ଆସିଥିଲି ଷ୍ଟେସନରେ ଥିନୁ ଆରୁ ଆଜ୍ଞା ଗଲେ ଧରି ଆଣିଲି ଆଜ୍ଞା ହେଇଗଲାନ ବଜାର ଦଶେ ଆଜ୍ଞା ଯାଉଛୁନ ହେନ୍ତା ତ ସବୁବେଳେ ଆନା ଜାନା ଯାଉଛୁଁ ଆଉଛୁଁ ଏସବୁ ଏନ୍ତା ହବ ବୋଲି କେହି ଜାଣିଛି ଆଜ୍ଞା କାଣା ଆଜ୍ଞା ଏଇନେ ତ କବାର କାମ ନେଇ ମିଳିବା ଏନ କାମ ନେଇ ମିଳିବାର ବେଳେ ଇହାଦି ଧାନ କଟା ସରିଗଲା ବେଳେ ଆର କାମ ନେଇ ମିଳିନ ଖରା ମାସେ ସେଥିକା ଏଇଟା ପଇସା ଛିନି କରି ଯୁଛୁ ଆଜ୍ଞା ଯିବାର ଆସି ଆମେ ଏଇଠି ଗଢ଼ି ଯାଉଥିନୁ ଆଜ୍ଞା ଏଇଟା ଅରେଙ୍ଗେଲ ଯାଉଥିନୁ ଆନ୍ଧ୍ରା ଅରେଙ୍ଗେଲ ବୋଲେ ଆମକୁ କାଣ ଆଜ୍ଞା ଆମକୁ ସରକାର କିଛି ସୁବିଧା ନି କଲା ଯେ ଆଜ୍ଞା ଓଡ଼ିଶା ଥି ଚଲି ନି ପାରୁନୁ ଆନ୍ଧ୍ରା ଥି ଆମେ ଚଲି ପାରମୁ ସେଠାନେ ଆମକୁ ପଇସା ଦୁରା ମୋଟା ହିସାବରେ ମିଲ୍ସି ପରିବାର ନେଇକରି ସେଠାନେ ଘର ଦ୍ୱାର ଦେଛି ଆର୍ ସୁଖ ଶାନ୍ତି ଦେଖିଲା ହେଲେ ଚଲି ପାରସୁ ଆଜ୍ଞା ଆମକୁ ଏଇନା କିଛି ସୁବିଧା ନି ହେଉଛି ବୋଲିକରି ଆମେ ଯାଉଛୁ ଆଜ୍ଞା ଆନ୍ଧ୍ରା ଯାଉଛୁ ଆମର ଜମିନ ବାଡ଼ି ବି କିଛି ନେଇନ ଆଜ୍ଞା ଆଜ୍ଞା ଆମର ଘର 6 ପରିବାର ଆଜ୍ଞା 3 ପରିବାର ଚଉଲ ପାଇସ 3 ପରିବାର ନି କହୁ ଆଜ୍ଞା ଆଜ୍ଞା ଆମେ 10 ବର୍ଷ ହେଲା ଆମେ ଆଜ୍ଞା ଯାଉଛୁ ଆଉଛୁ ଏଇ ବର୍ଷ ହେଲା ଯାଉଥିନୁ ଆଜ୍ଞା ଏଇ ବର୍ଷ ଆମକୁ ପୋଲିସ ଧରିଛେ।